ଠିକା ସଂସ୍ଥା ଡିଡି ବିଲ୍ଡରର ଦାୟିତ୍ୱହୀନତା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି 45 ଗୋଟି ସଂଖ୍ୟାଲଘୁ ମୁସଲିମ ପରିବାର। କରୋନା ମହାମାରୀ ସହ 2 ଦିନିଆ ସପ୍ତାହାନ୍ତ ସଟ୍ଡାଉନରେ କ'ଣ ଖାଇବେ, କିପରି ଚଳିବେ ତାହାକୁ ନେଇ ଚିନ୍ତାରେ ବସ୍ତି ବାସିନ୍ଦା। ପ୍ରଶାସନ ନିକଟରେ ଖବର ଥାଇ ମଧ୍ୟ ପହଞ୍ଚି ପାରିଲାନି ରିଲିଫ ସାମଗ୍ରୀ, କିନ୍ତୁ ବିଡ଼ିଓଙ୍କ ନିର୍ଦ୍ଦେଶରେ ବାସ୍ତବ ସ୍ଥିତି ଓ ଅନୁଧ୍ୟାନ ପାଇଁ ପହଞ୍ଚି ସରକାରୀ ଅଧିକାରୀ ବସ୍ତି ବାସିନ୍ଦାଙ୍କ ଦୁର୍ଦ୍ଦଶା ଦେଖି ଫେରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅଧୀନସ୍ଥ କେଉଟୁଣିମାରୀ ପଞ୍ଚାୟତର ହାତୀମଡ଼ାଠାରେ ରହିଛି 45 ଗୋଟି ମୁସଲିମ ପରିବାରର ଏକ ବସ୍ତି। ନିଜସ୍ୱ ଉଦ୍ୟମରେ ବସ୍ତି ବାସିନ୍ଦା ତିଆରି କରିଥିଲେ ଏକ ପୋଲ, କିନ୍ତୁ ଲଗାଣ ବର୍ଷା ସାଙ୍ଗକୁ ଠିକାଦାରଙ୍କ ଦାୟିତ୍ୱହୀନତା, ଅବହେଳା ଏବଂ ଖାମଖିଆଲି ମନୋଭାବ ଯୋଗୁଁ ଭାସିଯାଇଛି ପୋଲଟି। ଏମିତିକି ବୁନ୍ଦାଏ ପିଇବା ପାଣି ପାଇଁ ବିପଦକୁ ସଂକୁଳ ଅବସ୍ଥାରେ ନାଳ ପାରି ହେଉଛନ୍ତି ବସ୍ତି ବାସିନ୍ଦା। ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳର ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁଦାମ ମରାଡ଼ିଙ୍କ ନିର୍ବାଚନ ମଣ୍ଡଳୀରେ ଏହି ଅବସ୍ଥା। ଦୀର୍ଘ 8 ବର୍ଷ ଧରି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ହଳଦିଆ ଡ୍ୟାମ୍ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଏହାର ନିର୍ମାଣ ଦାୟିତ୍ୱ ନେଇଛନ୍ତି ଡିଡି ବିଲ୍ଡର ନାମକ ଏକ ଠିକା ସଂସ୍ଥା। ଡ୍ୟାମ୍ ନିର୍ମାଣ ନିମନ୍ତେ ଠିକା ସଂସ୍ଥା ଦ୍ୱାରା ଏହି ବସ୍ତି ନିକଟରେ ଏକ କୃତ୍ରିମ ନାଳ କଟାଯାଇଛି। ବର୍ତ୍ତମାନ ଲଗାଣ ବର୍ଷାରେ ଅତ୍ୟଧିକ ଏହି ନାଳରେ ପାଣି ଆସି ବସ୍ତିରେ ପ୍ରବେଶ କରିବା ସହ ଉକ୍ତ 45 ପରିବାରର ପ୍ରାୟ 150ରୁ ଉର୍ଦ୍ଧ୍ୱ ସଦସ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ଆଜି ସକାଳୁ ଶେଖ୍ ଜାହିରଙ୍କ 11 ବର୍ଷର ପୁତ୍ର ଶେଖ୍ ଇସ୍ରାଏଲର ଦେହ ଖରାପ ହେବାରୁ ଖଟିଆ ସାହାଯ୍ୟରେ ନାଳ ପାର କରି ମେଡ଼ିକାଲକୁ ନେବା ବିଫଳ ହୋଇଛନ୍ତି। ଅନ୍ୟପଟେ ଉକ୍ତ ରାସ୍ତାରେ ଏକ ଅସ୍ଥାୟୀ ପୋଲ ନିର୍ମାଣ ନିମନ୍ତେ ଠିକା ସଂସ୍ଥାକୁ ବସ୍ତି ବାସିନ୍ଦା ଅନୁରୋଧ କରିବାରୁ ସେମାନଙ୍କୁ ଦୁର୍ବ୍ୟବହାର କରିବା ସହ ରକ୍ଠକ୍ ମନା କରିଥିଲେ। ଠିକା ସଂସ୍ଥା ତରଫରୁ କୌଣସି ଆଗୁଆ ସୂଚନା ନ ଦେଇ ପାଣି ଛାଡ଼ାଯିବାରୁ ଏଭଳି ପରିସ୍ଥିତି ଉପୁଜିଥିବା ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା। ହଠାତ୍ ଆଜି ରାତିରେ ସେମାନେ ପାଣି ଛାଡ଼ି ଦେଇଛନ୍ତି ଆମ ଗାଁର ଡିଡି ବିଲ୍ଡର ବାଲା ବନ୍ଧ କାମ ଯେଉଁମାନେ କରୁଛନ୍ତି, ଡିଡି ବିଲ୍ଡର ପାଣି ଛାଡ଼ି ଦେଇଛି ଆଜି ରାତିରେ। ସକାଳେ ଆମେ ଉଠିକି ଦେଖିଲା ବେଳକୁ ଆମେ ଗାଡ଼ି ଅଛି, ସେପଟେ ଘରର ଗାଡ଼ି ଅଛି, ଏପଟେ ଆମେ ପାରେଇ ପାରିଲୁନି, ସେଥିପାଇଁ ଆମେ କୌଣସି କାମକୁ ଯାଇପାରିନି। ଆଜି ଯାଇପାରିନି, ପୁଣି ଶୁକ୍ରବାର ଯାଇପାରିବାନି, ପୁଣି ଶନିବାର ରବିବାର ସଟ୍ଡାଉନ୍ ଅଛି, 4 ଦିନ ଆମେ କ'ଣ ଖାଇବା? ସେଥିପାଇଁ ଆଜି ଡିଡି ବିଲ୍ଡର ପାଖକୁ ଯାଇଥିଲେ ସକାଳେ ସକାଳେ ଡିଡି ବିଲ୍ଡର ପାଖକୁ ଯାଇଥିଲେ ଡିଡି ବିଲ୍ଡର କହୁଛନ୍ତି ଆଜି କୌଣସି ହେଇପାରିବନି, ତୁମର ପାଣି ନ ଛାଡ଼ିବା ପର୍ଯ୍ୟନ୍ତ କୌଣସି ଉପାୟ ନାହିଁ, ତୁମର କାମ ଆମେ କରିପାରିବା ନାହିଁ। ଏଟା ଉପରୁ ଆମକୁ ମାନେ ଆସିଥିଲା ଖବର, ସେଥିପାଇଁ ଆମେ ପାଣି ଛାଡ଼ିଛୁ। ଯାହା କରିବ ତୁମେ ଉପରବାଲା ପାଖକୁ ଯାଉ, ସେଇଠୁ କାମ ହେଇପାରିବ ତ ହେଇପାରିବ, ନହେଲେ ଆମେ କୌଣସି ଉପାୟରେ ଆପଣଙ୍କର ଫୁଲ କାମ କରିପାରିବା ନାହିଁ। ଲୋକ 120 ଜଣ ଅଛନ୍ତି, ଏଠି 40ଟା ଘର ଅଛି। ଆମେ ନିଜେ ତିଆରି କରିଥିଲୁ, ଆମେ ଯେମିତି ଚାଲିକି ଯିବା ପାଇଁ ଗାଡ଼ି 2ଟା ମାନେ ଯିବା ପାଇଁ କରିଥିଲୁ, ଉପାୟ କିଛି କରିଥିଲୁ, ତାପରେ ରାତି ଭିତରେ ପାଣି ଛାଡ଼ି ଦେଇଛନ୍ତି ସେମାନେ। ଆଉ ଆମେ କୌଣସି ଆଡ଼େ ବାହାରି ପାରୁନି, କିମ୍ବା କୌଣସି କାହାକୁ ଜ୍ୱର ହେଇଗଲେ ବି ଆମେ ନେଇପାରୁନି ସାର୍। ଆମର ପୁଲ ହେଇଯାଉ, ଆଉ ଆମେ ଏଇ ଯେ ହଇରାଣ ହେଉଛି, ଆଉ 4 ଦିନ ଆମେ ବାହାରି ପାରୁନି, ଏଇଟା କୌଣସି ମାନେ ଉପାୟ କରୁନ ଆପଣ ହବ କହି ସେମାନଙ୍କର ରାସ୍ତାଟା କ୍ଲିୟର କରିଦେଇଛନ୍ତି। ହୋମ୍ ପାଇପ୍ ଦେଇକିରି ଭଲସେ ମୁରୁମ୍ ଫୁରୁମ୍ ଦେଇ ରାସ୍ତା ପୁରା କ୍ଲିୟର ସେମାନେ କରିଦେଇଛନ୍ତି, ଯେମିତି ପାଣିରେ କିଛି ଧୋଇବନି। ଆଉ ଆମ ଜାଗାକୁ ପୁଲକୁ ପାଣି ଯେମିତି ଧୋଇଯିବ, ମାଟି ପାଣି ପୁରା ପାଣି ଛାଡ଼ି ଦେଇକରି ସେମାନଙ୍କର ସୁବିଧା କରି ପୁରା ପାଣି ଛାଡ଼ିଦେଲେ ବନ୍ଧରୁ ପାଣି, ସେଇ ଆମ ଯେଉଁ ଗାଁର ଅସୁବିଧା ହେଉଛି, ଏମାନଙ୍କର ସୁବିଧା ହେଉଛି, ସେଇଟା ଆମେ କିଛି ଜାଣିପାରୁନି କ'ଣ। ତେବେ ଏହାର ସମାଧାନ ନିମନ୍ତେ ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି ତାହାକୁ ବସ୍ତି ବାସିନ୍ଦାଙ୍କ ଅପେକ୍ଷା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।